ଭାରତୀୟ ସେନାରେ ସାମିଲ ହେବା ପାଇଁ ପଞ୍ଜିକରଣ ଏବଂ ଆବେଦନ କେମିତି କରିବେ ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ସର୍ବପ୍ରଥମେ ଡବ୍ଲ୍ୟୁ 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 ଡଟ୍ ଜଏନ୍ ଇଣ୍ଡିଆନ୍ ଆର୍ମି ଡଟ୍ ଏନ୍ଆଇସି ଡଟ୍ ଇନ୍କୁ ଯାଆନ୍ତୁ ପ୍ରାର୍ଥୀଙ୍କୁ ପଞ୍ଜିକରଣ ପ୍ରକ୍ରିୟା ପାଇଁ ନିଜ ଆଧାର ସହ ଯୋଡ଼ି ହୋଇଥିବା ମୋବାଇଲ୍ କିମ୍ବା ମେଟ୍ରିକ୍ୟୁଲେସନ୍ ପ୍ରମାଣପତ୍ର ପାଖରେ ରଖିବା ଆବଶ୍ୟକ ଆମେ ଏଠାରେ ଶିଖାଇବୁ ଯେ ଭାରତୀୟ ସେନାରେ ସାମିଲ ହେବା ପାଇଁ ପଞ୍ଜିକରଣ କେମିତି କରିବେ ଆଉ ଯେଉଁମାନେ ପୂର୍ବରୁ ପଞ୍ଜିକୃତ ହୋଇଛନ୍ତି ସେମାନେ ସିଧା ଭିଡ଼ିଓର ସମୟ ତିନିଟା ବାଜି ତେପନ ମିନିଟ୍କୁ ଯାଇପାରିବେ ପ୍ରାର୍ଥୀ ପଞ୍ଜିକରଣ ପାଇଁ ସର୍ବପ୍ରଥମେ ଦିଆଯାଇଥିବା ୱେବ୍ସାଇଟ୍କୁ ଯାଆନ୍ତୁ ୱେବ୍ସାଇଟ୍ରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ କ୍ୟାପଚା ପୂରଣ କରିବାକୁ ପଡ଼ିବ ଏଣ୍ଟର ୱେବ୍ସାଇଟ୍ ଉପରେ କ୍ଲିକ୍ କରନ୍ତୁ ଆବେଦକ ହୁଏତ ନିୟମିତ କ୍ୟାଡର୍ কিংবা অগ্নিপথ মেনু দ্বারা পঞ্জিকরণ করবেষ্ট্রেস উপরে ক্লিক করিবা করা মহত্বপূর্ণ নির্দেশ অবশ্য পড়ত কন্টিনিউ উপরে ক্লিক এবে পর্সনাল ডিটেলস ভাবরে আপনার দুইটি বিকল্প দেখা আধার নম্বর এবং মেট্রিক সার্টিফিকেট আধার সাথী পঞ্জীকরণ ଯଦି ଆପଣ ଆଧାର ସଂଖ୍ୟା ବିକଳ୍ପର ଚୟନ କରିବେ ଆଉ ଫେଜ୍ ଫର୍ମ ଡିଜିଲକର୍ ଉପରେ କ୍ଲିକ୍ କରିବେ ତେବେ ଆପଣଙ୍କୁ ଡିଜିଲକର୍ ସାଇଟ୍ରେ ପୁନଃ ପ୍ରବେଶ କରାଇ ଦିଆଯିବ ଏଠାରେ ଆପଣଙ୍କୁ ଆଧାର ନମ୍ବର ଭରିବାକୁ ହେବ ଆଉ ନେକ୍ସଟ୍ ଉପରେ କ୍ଲିକ୍ କରିବାକୁ ହେବ ଆପଣଙ୍କ ପଞ୍ଜୀକୃତ ମୋବାଇଲ୍ ନମ୍ବରରେ ଏକ ଓଟିପି ପଠାଇ ଦିଆଯିବ ଓ ଟି ପି ଭରନ୍ତୁ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ ଯଦି ଆପଣ ଆଲାଓ ଉପରେ କ୍ଲିକ୍ କରୁଛନ୍ତି ତେବେ ଆପଣଙ୍କ ନାମ ମାର୍ଫତ୍ ଏବଂ ଜନ୍ମତିଥି ସ୍ୱଚାଳିତ ଭାବରେ ଡିଜିଲକର ପ୍ରାପ୍ତ ହୋଇପାରିବ ଯଦି ଆପଣଙ୍କ ନାମ ଏବଂ ଜନ୍ମତିଥି ମାଟ୍ରିକ୍ ପ୍ରମାଣପତ୍ର ସହିତ ମେଳ ଖାଉନାହିଁ ତେବେ ଆପଣଙ୍କୁ ପଞ୍ଜିକରଣ ପାଇଁ ଆଗକୁ ବଢ଼ିବା ପୂର୍ବରୁ ଆଧାରରେ ସଂଶୋଧନ କରିବା ଆବଶ୍ୟକ ଏବେ ଆପଣ ବାଲାନ୍ସ ଫିଲ୍ଡ୍ ଭରନ୍ତୁ ଏବେ କ୍ୟାପଚା ଟେକ୍ସ ପ୍ରବେଶ କରନ୍ତୁ ସବମିଟ୍ ଉପରେ କ୍ଲିକ୍ କରନ୍ତୁ आपणको आईडी रे एक ओटीपी प्राप्त एबे एपि क्याप्चा टेक्स्ट प्रवेश एवं सब्मिट उपर क्लिक व्यक्तिगत संपर्क बरणी एवं शिक्षा बरणी भर जेन् इन्डिया आर्मी व्वेब्सइट्रे लग्दा आपणको इमेल् आइडिप उपयोगकर्ता नाम एप्पासवर्ड अनुभव